ତ ଯଦି ଆପଣଙ୍କର ହେୟାର ଲସ୍ ହେଉଛି, ତ ଏଇ ତିନିଟା ଟିପ୍ସ ଆପଣ ମନେ ରଖିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଇନଷ୍ଟାଗ୍ରାମରେ ଆଉ ଫେସବୁକରେ ବହୁତ ସାରା ମେସେଜ ଆସୁଛି, ଭାଇ, ଆପଣ ଚୁଟିରେ କ'ଣ ଲଗାଉଛନ୍ତି, ଦାଢ଼ିରେ କ'ଣ ଲଗାଉଛନ୍ତି, ତ କୋଉ କ୍ରିମ୍ ୟୁଜ୍ କରୁଛନ୍ତି, କୋଉ ମେଡିସିନ ଖାଉଛନ୍ତି? ତ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ କୋଉ ମେଡିସିନ ଖାଉନି, କୋଉ କେମିକାଲ ଜିନିଷ ୟୁଜ୍ କରୁନି। ନର୍ମାଲି ଘରେ ଯୋଉ ସାମ୍ପୁ ଆସୁଛି, ତାକୁ ୟୁଜ୍ କରୁଛି। ନର୍ମାଲ ଯୋଉ ଆଲମଣ୍ଡ ଅଏଲ, ନଡ଼ିଆ ତେଲ ଅଛି, ତ ମୁଁ ସେଇଆକୁ ୟୁଜ୍ କରୁଛି। ତ ଚୁଟି ଲଗେଇ ଦେଇକି ଅଧଘଣ୍ଟା ପରେ ୱାଶ କରିଦେଉଛି, ବା ସେତିକି କାମ, ସାମ୍ପୁ କରିଦେଉଛି, ଦେନ୍ ସେତିକି। ତ ଏଇ ତିନିଟା ଜିନିଷ ଆମେ ସବୁବେଳେ ମନେ ରଖନ୍ତୁ। ଫାର୍ଷ୍ଟ ଟିପ୍ ହେଲା, ତ ଆମକୁ 7-8 ଘଣ୍ଟା ଶୋଇବାର ଅଛି, ଫାର୍ଷ୍ଟ ଟିପ୍। ସେକେଣ୍ଡ ଟିପ୍ ହେଲା, ପେଟ ଗ୍ୟାସ୍ ରଖିବାନି। ପେଟ ଗ୍ୟାସ୍ ରଖିଲେ ଚୁଟି ଝଡ଼ିବ। ତୃତୀୟ କଥା ହେଲା, ତ ଏ ଯୋଉ ବ୍ୟାଡ୍ ହ୍ୟାବିଟ୍, ଯୋଉ ମଦ, ଗଞ୍ଜେଇ, ସିଗାରେଟ୍, ତାକୁ ଛାଡ଼ିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ରହିଲା ତ ଛୋଟ ଛୋଟ ପିଲାମାନେ, ଜେନେଟିକ୍ ପିଲାମାନେ, ଛୋଟ ଛୋଟ 20, 21 ଆଉ 18, 19 ପିଲାଙ୍କର ବି ଚୁଟି ଝଡୁଛି। ତ ତାଙ୍କର ବ୍ୟାଡ୍ ହ୍ୟାବିଟ୍, ରାତିରେ ଅନିଦ୍ରା ହେବା, ସିଗାରେଟ୍ ଟାଣିବା, ମଦ, ଗଞ୍ଜେଇ ପିଇବା, ତ